ଆମେ ସମସ୍ତେ ସାଧାରଣ ଜୀବନରେ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରୁ, ସବୁବେଳେ ଆମେ ଚର୍ଚ୍ଚା କରୁ ଯେ ଓଡ଼ିଆ ଭାଷାଠୁ ଉତ୍କୃଷ୍ଟ ଭାଷା ନାହିଁ। ଓଡ଼ିଆ କୌଣସି ଏମିତି ଶବ୍ଦକୁ ବିନା ଅର୍ଥରେ ପ୍ରୟୋଗ କରିନାହିଁ। ପ୍ରତ୍ୟେକ ଶବ୍ଦକୁ ଯଦି ଆମେ ବୁଝିଯିବୁ, ବୋଧ ହୁଏ ପ୍ରତ୍ୟେକ ଓଡ଼ିଆ ଗୋଟେ ଗୋଟେ ଜ୍ଞାନର ଭଣ୍ଡାର ହୋଇଯିବେ। ଅକ୍ଷର ମହତ୍ଵ ଏତେ। ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସମସ୍ତେ କହୁଛି ମୋ ଦେହ ଭଲ ନାହିଁ, କ'ଣ ହେଇଛି, ରୋଗ ହେଇଛି, ଏବଂ ସାଧାରଣ ଭାବରେ ଆମେ ସମସ୍ତେ କହୁଛେ ଯେ ରୋଗ କଥା, କିନ୍ତୁ ରୋଗ ବୋଲି କାହିଁକି କୁହାଗଲା, ସେ ଶବ୍ଦର ଅର୍ଥ କ'ଣ, କାହିଁକି ସେ ଶବ୍ଦ ବ୍ୟବହାର କଲେ, ରୋଗ ବଦଳରେ ଅନ୍ୟ ଶବ୍ଦ କିଛି ପ୍ରୟୋଗ କରାଯାଇ ନାହିଁ। ପ୍ରତ୍ୟେକ ଶବ୍ଦରେ ଯଦି ସେଠି କୌଣସି କାରଣ ଦିଆଯାଇଛି, ତାହେଲେ ତା'ର ନିରାକରଣ ମଧ୍ୟ କୁହାଯାଇଛି ଏବଂ କ'ଣ ପାଇଁ ହେବ ସେ କଥା ମଧ୍ୟ କୁହାଯାଇଛି। ଆମେ ଅନେକ କଥା ଚେଷ୍ଟା କରୁ ଶରୀରକୁ ନିରୋଗ ରଖିବା ପାଇଁ, ପୁଣି ସେ ନିରୋଗ ଶବ୍ଦର ପ୍ରୟୋଗ ମଧ୍ୟ କୌଣସି ଅର୍ଥ ରଖିକି ବ୍ୟବହାର କରାଯାଇଛି। ଆମେ ଯେତେବେଳେ ରୋଗ କଥା ଚର୍ଚ୍ଚା କରୁଛେ, ର ଓ ଗ ବା ରରେ ଓକାର ଗ ବୋଲି ବ୍ୟବହାର କରୁଛେ, ଏଇଠି ସମାଧାନ ମୁନି ଋଷିମାନେ ବା ଯେଉଁ ଭାଷାବିତ୍ମାନେ ଦେଇଛନ୍ତି ଯେ କ'ଣ ପାଇଁ ଶରୀରରେ ରୋଗ ହୁଏ, ଯେଉଁଥିପାଇଁ ଆମେ ଆସନ କରୁଛେ ବା ଏଇ ଯୋଗାସନର କ'ଣ ମହତ୍ଵ ଅଛି ଶରୀର ଉପରେ। ଛୋଟ କ୍ରିୟା, ଖୁବ୍ କମ୍ ସମୟ ଲାଗିବ, କିନ୍ତୁ ତା'ର ମହତ୍ଵ କେତେ ଅଧିକ। ଆମେ କହୁଛେ ର ଓ ଗ ବା ଏ ଦୁଇଟି ଅକ୍ଷର ଯେତେବେଳେ ସଠିକ୍ ନ ରୁହେ ଶରୀରରେ, ସେତେବେଳେ ଆମକୁ ରୋଗ ହୁଏ। ରକାର ଆମେ କହୁଛେ, ରକାର କେଉଁଠି ରହୁଛି ନା ମଣିପୁର ଚକ୍ର ଅର୍ ଅପର ଆବ୍ଡୋମେନ୍ରେ, ଯେତେ ଗ୍ଲାଣ୍ଡ ଅଛି, ଯେତେ ସବ୍ ଗ୍ଲାଣ୍ଡ ଅଛି, ଯେତେ ଗ୍ରନ୍ଥି ଏବଂ ଉପଗ୍ରନ୍ଥି ଅଛି, ର ଉଚ୍ଚାରଣ କରିବା ଦ୍ୱାରା ଯେଉଁ ଶିହରଣ ସୃଷ୍ଟି ହୁଏ, ସେ ଶିହରଣରେ ସେମାନେ ଶକ୍ତିଶାଳୀ ହୁଅନ୍ତି ବା ତାଙ୍କୁ ଚଳେଇବା ପାଇଁ ର ହେଉଛି ବୀଜ ଅକ୍ଷର। ଯେମିତି ଆମେ ଆଧ୍ୟାତ୍ମିକ ଶାସ୍ତ୍ରରେ କହୁଥିଲେ ଚକ୍ର କଥା, ତ ଚକ୍ରର ଗୋଟେ ବୀଜ ଅକ୍ଷର ଅଛି ଏବଂ ଯାହାକୁ ମେଡ଼ିକାଲ ସାଇନ୍ସରେ ଆମେ କହୁଛେ ପ୍ଲେକ୍ସସ୍ ବୋଲି, ଏବଂ ସେ ପ୍ଲେକ୍ସସ୍ରେ ଆମେ କହୁଛେ ଯେ ଗୋଟେ ପ୍ରେସର୍ ବା ଯଦି ଗୋଟେ ଚାପ ଦିଆଯାଏ, ତାହେଲେ ସେ ଗ୍ରନ୍ଥିଗୁଡ଼ିକ ସଠିକ୍ କାମ କରିବ। କିନ୍ତୁ ସେ ଚାପ କ'ଣ ଦିଆହେବ ଆମେ ଜାଣିନେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରୁଛେ ଚାପ ସୃଷ୍ଟି କରିବା ପାଇଁ। କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ରରେ ଗୋଟିଏ ଅକ୍ଷର ଉଚ୍ଚାରଣ ଦ୍ୱାରା ସେ ଗ୍ରନ୍ଥିକୁ ସକ୍ରିୟ କରିହେବ। ଏବଂ ଗକାର କେଉଁଠି ଆସୁଛି ନା ମୂଳଧାରା ଚକ୍ର, ଯଦିଓ ବୀଜ ଅକ୍ଷର ନୁହେଁ ଗ, ଯାହା ଆମେ କହୁଛେ ମୂଳଧାରାର ବୀଜ ଅକ୍ଷର ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଲଙ୍ଗ ବୋଲି ଉଚ୍ଚାରଣ କରୁଛେ, କିନ୍ତୁ ଆମେ କହିଛେ ଗ୍ରନ୍ଥି ଏବଂ ଉପଗ୍ରନ୍ଥି। ଯେଉଁ ଉପଗ୍ରନ୍ଥି ଗୁଡ଼ିକ ରୋଗର କାରକ, ସେମାନଙ୍କର ବୀଜ ବା ସେମାନେ ଗକାରର କମ୍ପନରେ ଶକ୍ତି ପ୍ରାପ୍ତ ହୁଅନ୍ତି। ତ ଯେତେବେଳେ ରକାର ଏବଂ ଗୋକାର ବା ର ଓ ଗ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ଆସେ ବା ପେଟରେ ବା ବେସ୍ ଅଫ୍ ସ୍ପାଇନ୍ରେ କୌଣସି ପ୍ରକାର ଡିଫର୍ମିଟିଜ୍ ଆସେ, ସେତେବେଳେ ରୋଗ ହୁଏ। ଆମେ ଯେତେବେଳେ ଏଇ ଚାରୋଟି ଆସନ କଥା ଚର୍ଚ୍ଚା କରୁଛେ, ଉତ୍ତାନ ପାଦ ଆସନଠୁ ନେଇ ଆମେ ବଜ୍ରାସନ କଥା ଚର୍ଚ୍ଚା କରୁଛେ, ସେତେବେଳେ ଆମେ କ'ଣ କହୁଛେ ନା ଏଇ ଯେଉଁ ରକାର ଆଉ ଗକାର, ଇଏ ଦୁଇଟି ଭିତରେ ସମ୍ପର୍କ ସୃଷ୍ଟି କରୁଛି। ଏବଂ ନିରୋଗ କେତେବେଳେ ରହିବା ନା ଯେତେବେଳେ ରକାର ଏବଂ ଗକାର ନିଜର ଅସ୍ତିତ୍ୱ ରଖିବେ ନାହିଁ। ନକାରାତ୍ମକ ଅର୍ଥରେ ନିରୋଗ ବୋଲି ଆମେ ବ୍ୟବହାର କରୁଛେ, ଯେ ର ଓ ଗ ଯେଉଁ ସ୍ଥାନରେ ରହିବେ ନାହିଁ ବା ଉଭୟର ମିଶ୍ରଣରେ ଯେତେବେଳେ ନୂତନ କିଛି ସୃଷ୍ଟି ହେବ। ଯେତେବେଳେ ଇଏ ହେଉଛି ଯୋଗଶାସ୍ତ୍ରର କଥା, ତ ଯେତେବେଳେ ରକାର ଏବଂ ଗକାରର ମିଳନ ହେବ, ଯେତେବେଳେ ଅଗ୍ନି ଏବଂ ମୂଳଧାରାର ମିଶ୍ରଣ ହେବ, ସେତେବେଳେ କେଉଁଠିକି ଯିବେ ନା ଉଭୟ ସତ୍ତା ହିଁ ହୋଇଯିବେ ଏବଂ ସେମାନଙ୍କର ଆକାର କ'ଣ ରହିବ ନା ପବନ ଭଳି ହୋଇଯିବେ। ଯାହା ଆମେ କହୁ ଯେ ମଣିଷ ଜୀବିତ କେଉଁ ପର୍ଯ୍ୟନ୍ତ ଅଛି ନା ଯେପର୍ଯ୍ୟନ୍ତ ତା'ର ହୃତ୍ସ୍ପନ୍ଦନ ଅଛି। ଜଣେ କୁମାରେ ଗଲେ ବି ଆମେ ମୃତ ବୋଲି କହୁନେ, ଡେଡ୍ ବୋଲି ଡିକ୍ଲାର କରୁନେ, କାହିଁକି ନା ତା'ର ହୃତ୍ପିଣ୍ଡ ଚଳନକ୍ରିୟ ବା ହୃତ୍ପିଣ୍ଡ ଜୀବିତ ଅଛି। ତ
ଯେପର୍ଯ୍ୟନ୍ତ ହାର୍ଟ ବିଟ୍ ଅଛି ସେ ପର୍ଯ୍ୟନ୍ତ ଜୀବନ ଅଛି। ତ ଯେତେବେଳେ ରକାର ଏବଂ ଗକାର ଯେତେବେଳେ ଏକତ୍ରିତ ହେବେ ସେତେବେଳେ ଶରୀରରେ ପ୍ରାଣସତ୍ତା ସୃଷ୍ଟି କରିବେ, ଶରୀରରେ ପବନ ସତ୍ତା ସୃଷ୍ଟି କରିବେ। ତ ଏଇ ଯେଉଁ ତାପର ଆବଣ୍ଟନ ହେବ, ସେ ତାପର ଆବଣ୍ଟନ କରିବା ପାଇଁ ମାଧ୍ୟମ କିଏ ନା ବାୟୁ।